ଆଜିଠୁ ମୁଁ ଶପଥ ନେଲି, ମୁଁ ଥିବା ଯାଏ ପୁନା ସହରରେ ଏଇ ପନିକିରେ ସବୁଦିନ ପରିବା କାଟିବି। ନମସ୍କାର ବନ୍ଧୁଗଣ, ହେପି ରକ୍ଷାବନ୍ଧନ। ଆଜିର ଏଇ ଗହ୍ମା ପୂର୍ଣ୍ଣମୀ ବା ରକ୍ଷାବନ୍ଧନରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଭାଇ ଓ ଭଉଣୀଙ୍କର ସମ୍ପର୍କ ସବୁଦିନ ପାଇଁ ନିବିଡ଼ ହେଇକି ଥାଉ, ଏହା ମୋର ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ବନ୍ଧୁଗଣ, ଆଜି ତ ରକ୍ଷାବନ୍ଧନ। ସବୁ ଆମର ମିସେସ୍, ମୋର ବୋଉ ପିଲା ଆଉ ମୋର ଝିଅ ସବୁ ଯିଏ ଯାହାର କାମରେ ଲାଗିଛନ୍ତି ଆଉ ମୋତେ ଆଜି ପନିପରିବା କାଟିବା ଦାୟିତ୍ୱ ଦେଇଛନ୍ତି। ବନ୍ଧୁଗଣ, ଏଇଟା ଦେଖିବାର ଉଦ୍ଦେଶ୍ୟ, ବନ୍ଧୁଗଣ ଦେଖନ୍ତୁ, ମହାରାଷ୍ଟ୍ରର ଲୋକଙ୍କର ବୁଦ୍ଧି କେମିତି। ଗୋଟେ ପନିକି, ସିମ୍ପଲ ପନିକି ଅଛି ବନ୍ଧୁଗଣ, କିନ୍ତୁ ଆମର ସେପଟେ କ'ଣ ବନ୍ଧୁଗଣ ଦେଖନ୍ତୁ, ଏପଟେ ଗୋଟେ ପ୍ଲେଟ୍, ଏପଟେ ଗୋଟେ ପ୍ଲେଟ୍। ଆପଣ ଯେତେବେଳେ ବସିବେ, ଏଇଟା ଏତିକି ଉଚ୍ଚ ହେଇଯାଉଛି। ଉଚ୍ଚ ହେଇଲେ ଆପଣ ପରିବା କାଟିବା ବଡ଼ କଷ୍ଟ ହେଉଛି। ଆଉ ସେମାନେ ମହା ଚାଲାକିରେ ଗୋଟେ ପଟେ ଦେଇଛନ୍ତି ଆଉ ଗୋଟେ ପଟେ କିଛି ନାହିଁ। ଦେଖନ୍ତୁ, କେତେ ସହଜରେ ପନିପରିବା ଆଜି ମଧ୍ୟ କାଟି ପାରିଲି। ଦେଖନ୍ତୁ, ବାସ୍ ରଖିଦେଲି। ବନ୍ଧୁଗଣ ଦେଖନ୍ତୁ, ଗୋଟା ରଖିଦେଲି କେମିତି ବିଚକ୍ଷଣ। ଦେଖନ୍ତୁ, ଏଇଟା ଉପରକୁ ଉଠିକି ରହିଲା। କ୍ୟାମେରାମ୍ୟାନ୍ କହୁଛି, ଏଇଟାକୁ ଖାଲି ଦେଖନ୍ତୁ। ଏଇଟା ଦେଖନ୍ତୁ, କ୍ୟାମେରା କେମିତି ଉପରକୁ ରହିଲା, ଏଇଟା ତଳକୁ ରହିଲା, ଗୋଡ଼ ତଳେ ଥୋଇଦେଲି। ବନ୍ଧୁଗଣ ଦେଖନ୍ତୁ, କି ସୁନ୍ଦର କାଟୁଛି। ବନ୍ଧୁଗଣ, ଆଉ କୁଆଡ଼େ ହଲିବାର ନାହିଁ, ଚାଲିବାର ନାହିଁ। ଦେଖନ୍ତୁ, ମୁଁ ଆଉ ତଳକୁ ଦେଖିବାକୁ ନାହିଁ, ଆଖି ବୁଜିକି। ବନ୍ଧୁଗଣ, ଆମର ସେପଟେ ମଧ୍ୟ ବନ୍ଧୁଗଣ, ଯଦି ଏମିତି ଦୁଇଟା ପ୍ଲେଟ୍ରେ ଥିବ ଆଉ ପନିକି ଘରକୁ ଆଇଲା, ଆପଣ ସେ ପଛ ପଟଟାକୁ କାଢ଼ି ଦିଅନ୍ତୁ। ମା ମାଉସୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ପଛ ପଟଟାକୁ କାଢ଼ିଦେବେ। ଆପଣ ଅତି ସହଜରେ ଆପଣ ପନିପରିବା କାଟି ପାରିବେ। ଏ ଦେଖନ୍ତୁ, ଗୋଟେ 10 ମିନିଟ୍ ହେଇନି, ଏତିକି ପନିପରିବା କାଟିଦେଲି। ବନ୍ଧୁଗଣ, ଖାଲି ଏଇଟା ଦେଖେଇଲି ଆଜି ରକ୍ଷାବନ୍ଧନରେ। କାହିଁକି ଘରେ ମାନେ ବିଭିନ୍ନ ପ୍ରକାର ତରକାରୀ ହେବ, ପନିପରିବା କାଟିବା ପାଇଁ ଗୋଟେ ଚିନ୍ତା, କିଏ କାଟିବ, ତମେ କାଟିଦିଅ, ତମେ କାଟିଦିଅ, ଏ ପ୍ରକାର ମୁଣ୍ଡ ଚିନ୍ତା। କିନ୍ତୁ ଚିନ୍ତା ନାହିଁ। ଆଜି ମୁଁ ଶପଥ ନେଲି, ମୁଁ ଥିବା ଯାଏ ପୁନା ସହରରେ ଏଇ ପନିକିରେ ସବୁଦିନ ପରିବା କାଟିବି। ଜୟ ହିନ୍ଦ।